ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବାର ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଦା ସହିତ କ'ଣ ମିଶାଇ ପିଇଲେ ଆଣ୍ଠୁଗଣ୍ଠି ବ୍ୟଥା ଦୂର ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ମହୁ, ଅପସନ୍ ସି କର୍ପୂର, ଅପସନ୍ ଡି ଅଳେଇଚ। ତ ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ମହୁ। ଅଦା ଚା ସହିତ ମହୁ ମିଶାଇ ପିଇଲେ ଆଣ୍ଠୁଗଣ୍ଠି ବ୍ୟଥା ଦୂର ହୋଇଥାଏ। ସକାଳୁ ଘାସ ଉପରେ ଚାଲିଲେ କେଉଁ ଶକ୍ତି ବଢ଼ିଥାଏ? ଅପସନ୍ ଏ ଚକ୍ଷୁ ଶକ୍ତି, ଅପସନ୍ ବି ପ୍ରାଣ ଶକ୍ତି, ଅପସନ୍ ସି ଶ୍ରବଣ ଶକ୍ତି, ଅପସନ୍ ଡି ଧନ ଶକ୍ତି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଚକ୍ଷୁ ଶକ୍ତି। ସକାଳୁ ଘାସ ଉପରେ ଚାଲିଲେ ଚକ୍ଷୁ ଶକ୍ତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ଦାନ୍ତର ମଜବୁତି ବଢ଼ିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି ନାସପାତି। ତ ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ନାସପାତି। ନାସପାତି ଫଳ ଖାଇଲେ ଦାନ୍ତର ମଜବୁତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଥିରେ ତିଆରି ଖାଦ୍ୟ ଖାଇଲେ ଶରୀରରେ ସୁଗାର ହଠାତ୍ ବଢ଼ିଥାଏ? ଅପସନ୍ ଏ ଗହମ, ଅପସନ୍ ବି ଚାଉଳ, ଅପସନ୍ ସି ବେସନ, ଅପସନ୍ ଡି ମଇଦା। ତ ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ମଇଦା। ମଇଦା ତିଆରି ଖାଦ୍ୟ ଖାଇଲେ ଶରୀରରେ ସୁଗାର ହଠାତ୍ ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ଅମୃତଭଣ୍ଡା। ତ ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳରେ ସବୁ ପ୍ରକାରର ଭିଟାମିନ୍ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିଙ୍ଗୁଡ଼ି ମାଛ ଖାଇବା ଦ୍ୱାରା କେଉଁ ରୋଗ ଖୁବ୍ ଶୀଘ୍ର ଶେଷ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, option B TB, option C thyroid, option D diabetes. ତ ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଥାଇରଏଡ଼୍। ଚିଙ୍ଗୁଡ଼ି ମାଛ ଖାଇବା ଦ୍ୱାରା ଥାଇରଏଡ଼୍ ରୋଗ ଖୁବ୍ ଶୀଘ୍ର ଶେଷ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ କ'ଣ ସେବନ କଲେ ସକାଳେ ପେଟ ସମ୍ପୂର୍ଣ୍ଣ ସଫା ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଇସବଗୋଲ। ତ ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଇସବଗୋଲ। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ ଇସବଗୁଲ ସେବନ କଲେ ସକାଳେ ପେଟ ସମ୍ପୂର୍ଣ୍ଣ ସଫା ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବସ୍ରେ ଗଲାବେଳେ କ'ଣ ଖାଇଲେ ବାନ୍ତି ଲାଗି ନଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଅଦା ରସ, ଅପସନ୍ ଡି ତୁଳସୀ ରସ। ତ ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଅଦା ରସ। ବସ୍ରେ ଗଲାବେଳେ ଅଦା ରସ ଖାଇଲେ ବାନ୍ତି ଲାଗି ନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି କଲରା, ଅପସନ୍ ସି ଟମାଟୋ, ଅପସନ୍ ଡି ବାଇଗଣ। ତ ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, କଲରା। କଲରା ପରିବା ଖାଇଲେ ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସାରୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A, cancer, option B, jaundice, option C, ମଧୁମେହ, ଅପସନ୍ ଡି, ରକ୍ତହୀନତା। ତ ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ରକ୍ତହୀନତା। ପ୍ରତିଦିନ ସାରୁ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ପାଣି ପିଇବା ଦ୍ୱାରା କେଉଁ ଅଙ୍ଗ ଅସୁସ୍ଥ ହୋଇଥାଏ? Option A, heart, option B, liver, option C, kidney, option D, ଆଖି। ତ ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ହାର୍ଟ। ଅଧିକ ପାଣି ପିଇବା ଦ୍ୱାରା ହାର୍ଟ ଅଙ୍ଗ ଅସୁସ୍ଥ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାଜର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? Option A, jaundice, option B, cancer, option C, ହୃଦରୋଗ, ଅପସନ୍ ଡି, ମ୍ୟାଲେରିଆ। ତ ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ହୃଦରୋଗ। ଗାଜର ଖାଇବା ଦ୍ୱାରା ହୃଦରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୁଣା କାଶ ହେଲେ କେଉଁ ଚୋପାର ତାର ପାଉଁଶ ଖାଇଲେ ଭଲ ହୁଏ? ଅପସନ୍ ଏ, ଅଦା ଚୋପା, ଅପସନ୍ ବି, ଲେମ୍ବୁ ଚୋପା, ଅପସନ୍ ସି, ଆମ୍ବ ଚୋପା, ଅପସନ୍ ଡି, କଦଳୀ ଚୋପା। ସାଙ୍ଗମାନେ, ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନର ଆପଣମାନେ ଯଦି ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କଦଳୀ ଚୋପା। ପୁରୁଣା କାଶ ହେଲେ କଦଳୀ ଚୋପାର ତାର ପାଉଁଶ ଖାଇଲେ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମଞ୍ଜି ଖାଇଲେ ଆଜମା ରୋଗ ଠିକ୍ ହୋଇଥାଏ? ଅପସନ୍ ଏ, ଭେଣ୍ଡି ମଞ୍ଜି, ଅପସନ୍ ବି, କାକୁଡ଼ି ମଞ୍ଜି, ଅପସନ୍ ସି, ତରଭୁଜ ମଞ୍ଜି, ଅପସନ୍ ଡି, ସୋରିଷ ମଞ୍ଜି। ତ ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସୋରିଷ ମଞ୍ଜି। ସୋରିଷ ମଞ୍ଜି ଖାଇଲେ ଆଜମା ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଘାସ ଉପରେ ଚାଲିଲେ କେଉଁ ଶକ୍ତି ବଢ଼ିଥାଏ? ଅପସନ୍ ଏ, ଚକ୍ଷୁ ଶକ୍ତି, ଅପସନ୍ ବି, ପ୍ରାଣ ଶକ୍ତି, ଅପସନ୍ ସି, ଶ୍ରବଣ ଶକ୍ତି, ଅପସନ୍ ଡି, ଧନ ଶକ୍ତି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଚକ୍ଷୁ ଶକ୍ତି। ସକାଳୁ ଘାସ ଉପରେ ଚାଲିଲେ ଚକ୍ଷୁ ଶକ୍ତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ଦାନ୍ତର ମଜବୁତି ବଢ଼ିଥାଏ? ଅପସନ୍ ଏ, ଆମ୍ବ, ଅପସନ୍ ବି, ସେଓ, ଅପସନ୍ ସି, କଦଳୀ, ଅପସନ୍ ଡି, ନାସପାତି। ତ ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ନାସପାତି। ନାସପାତି ଫଳ ଖାଇଲେ ଦାନ୍ତର ମଜବୁତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଔଷଧ ଖାଇସାରି କ'ଣ ଖାଇଲେ ଦେହ ଖରାପ ହୋଇଥାଏ? ଅପସନ୍ ଏ, କମଳା, ଅପସନ୍ ବି, ଅଙ୍ଗୁର, ଅପସନ୍ ସି, ଡାଳିମ୍ବ, ଅପସନ୍ ଡି, ଖଜୁରୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଅଙ୍ଗୁର। ଔଷଧ ଖାଇସାରି ଅଙ୍ଗୁର ଖାଇଲେ ଦେହ ଅଧିକ ଖରାପ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିୟମିତ କେଉଁ ପତ୍ର ସେବନ କଲେ କେବେ ବି ରୋଗରେ ପଡ଼ିନଥାଏ? ଅପସନ୍ ଏ, ବେଲପତ୍ର, ଅପସନ୍ ବି, କଲରା ପତ୍ର, ଅପସନ୍ ସି, ତୁଳସୀ ପତ୍ର, ଅପସନ୍ ଡି, ଭୃସଙ୍ଗ ପତ୍ର। ତ ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଭୃସଙ୍ଗ ପତ୍ର। ନିୟମିତ ଭୃସଙ୍ଗ ପତ୍ର ସେବନ କଲେ କେବେ ବି ରୋଗରେ ପଡ଼ିନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ।